ମୋ ନାଁ ହେଲା ତରଣୀସେନ ମହାନ୍ତ, ରାଇକଳା। ଛୋଟ ସେ ମୋଠୁ ଛୋଟ କିନ୍ତୁ ସାଙ୍ଗ। ଆମେ ଆଜି ବହୁତ ଖୁସି ଅଛୁ, ଖୁସିର ଠିକଣା ନାହିଁ। ଗୋଟେ ଗରିବ ଆଜି ରାଜ୍ୟର ଶାସନ ଭାର ସମ୍ଭାଳିଥିବାରୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛି। ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଯୁବ ପୁରୁଷ। ଆମେ ଆଶା କରୁଛୁ, ମାନେ ଆମେ ଅନୁଭବ କରୁଛୁ ତାଙ୍କ ପରି ପ୍ରଧାନମନ୍ତ୍ରୀ ବୋଧେ ଭାରତବର୍ଷରେ ଆଗରୁ ନଥିଲେ କି ୟାଙ୍କ ପରେ ହେବେ ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ମାନେ ଲୋକକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସେ ଆଦିବାସୀ ସମ୍ପ୍ରଦାୟର ମୋହନ ମାଝୀଙ୍କୁ ବାଛିଥିବାରୁ ଆମେ ତାଙ୍କଠାରୁ କୃତଜ୍ଞ। ଆଶା କରୁଛୁ ଆମ ପ୍ରଧାନମନ୍ତ୍ରୀଙ୍କର ଶ୍ରେୟ ଓଡ଼ିଶାକୁ ସୁଶାସନ ଦେବା ପାଇଁ, ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ଆମେ ଆଶା କରୁଛୁ। ପ୍ରଧାନମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ରହିଥାଉ। କ'ଣ କହିବେ ସେ ଯେଉଁ ଆପଣଙ୍କର ସାଙ୍ଗ ଯିଏ ଥିଲେ, ସେ ହେଉଛି ଛୋଟବେଳରୁ ଜଣେ ରାଜନୀତିଜ୍ଞ ପଣ୍ଡିତ ଥିଲେ, କ'ଣ କହିବେ? ତା ଆଗରୁ କିଛି ପ୍ରତିଭା ଆପଣ ସେ ଯେତେବେଳେ ପ୍ରଥମେ +3 ପଢ଼ୁଥିଲେ CS କଲେଜ ଚମ୍ପୁଆରେ, ପଢ଼ୁଥିବା ସମୟରେ ସାଧାରଣ ଇଲେକ୍ସନ୍ ସମିତି ସଭ୍ୟ ରୂପେ କଣ୍ଟେଷ୍ଟ କରିଥିଲେ। ଦୁର୍ଭାଗ୍ୟବଶତଃ ପରାସ୍ତ ହେଲା ପରେ 2007 ବିଦ୍ୟାମନ୍ଦିର ଝୁମ୍ପୁରାର ଶିକ୍ଷକତା କରୁଥିବା ସମୟରୁ ସେ ଆରମ୍ଭ କଲେ ତାଙ୍କର ରାଜନୈତିକ ଜୟଯାତ୍ରା। ପ୍ରଥମେ ସରପଞ୍ଚ ରୂପେ ନିର୍ବାଚିତ ହେଲା ପରେ 3 ସ୍ୱଶାସନ ଦେଲା ପରେ ପଞ୍ଚାୟତବାସୀଙ୍କୁ 2000 ଭାରତୀୟ ଜନତା ପାର୍ଟିର ପାର୍ଟି ତରଫରୁ ନିର୍ବାଚିତ ହୋଇ ଓଡ଼ିଶା ଶାସନରେ ଭାଗ ନେଲେ। 2009 ଦ୍ୱିତୀୟବାର ପୁଣି ଇଲେକ୍ସନ୍ ଜିତିଥିଲେ। 2009-14 ପରାସ୍ତ ହେଲା ପରେ 2019 ପୁଣି ଭାରତୀୟ ଜନତା ପାର୍ଟିରେ ହିଁ ରହି ନିର୍ବାଚିତ ହୋଇଥିଲେ। ଓଡ଼ିଶା ସରକାରଙ୍କର PSC କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଥିଲେ। ଆଜି 2024 ଏ ସାଧାରଣ ଇଲେକ୍ସନ୍ ଜୟଯୁକ୍ତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏକ ଗରିବ ପରିବାରରୁ ଆସିଥିବା ମୋହନ ମାଝୀଙ୍କ ପାଇଁ ଆମେ ଆଜି ବହୁତ ଖୁସି, ଆମେ ଆନନ୍ଦିତ। ଆମେ ଆଶା କରୁଛୁ ସେ ଯେହେତୁ ଜଣେ ଗରିବ ପରିବାରରୁ ଆସିଛନ୍ତି, ଗରିବ ଦୁଃଖୀ ତଥା ନିଷ୍ପେଷିତ ଆଦିବାସୀ ହରିଜନ ମାନଙ୍କ କଥା ନିଶ୍ଚିତ ରୂପେ ବୁଝିପାରିବେ, ଭଲ ଭାବରେ ବୁଝିପାରିବେ, ଶାସନ ଭାର ଭଲ ଭାବରେ ସମ୍ଭାଳି ପାରିବେ। ନିହାତି ଭାବରେ ଆମ ଗହଣରେ ମଧ୍ୟ ତାଙ୍କର ଯେଉଁ ଛୋଟବେଳର ଯେଉଁ ଶିକ୍ଷକ ଥିଲେ, ଯେଉଁ ଏଇ ରାଇକଳା ସ୍କୁଲର ଶିକ୍ଷକ ମଧ୍ୟ ଯୋଡ଼ିଛନ୍ତି ତାଙ୍କ ସହ ସିଦ୍ଧାର୍ଥ ପ୍ରଜ୍ଞା, କ'ଣ କହିବେ ସାର୍? ରାମଚନ୍ଦ୍ର ମହାନ୍ତ। ଆଜ୍ଞା, ହଁ ସାର୍, ଛୋଟବେଳୁ ତ ଥିଲୁ, କିନ୍ତୁ ସେ ଛୋଟବେଳୁ ଥିଲେ ମାଛେଉଣ୍ଡ, ଏଣୁକରି ସେ ଛୋଟବେଳଟା ତାଙ୍କର ପୁରା କଷ୍ଟମୟ ଦୁଃଖମୟ ଜୀବନ ଅତିବାହିତ କରିଥିଲେ। ପରେ ପରେ ସିଏ ଯେତେବେଳେ ଗ୍ରାଜୁଏସନ୍ କଲା ସାରିଲା ପରେ ସିଏ ଶିଶୁ ମନ୍ଦିରରେ ଟିଚର୍ ରହିଲେ, ଆଉ ସରପଞ୍ଚ ସେହି ସମୟରେ ଶିଶୁ ମନ୍ଦିରରୁ ରିଜାଇନ୍ କଲାପରେ 3 ପାଇଁ ସରପଞ୍ଚ ରହିଥିଲେ ଏବଂ ସେଇଠୁ ତାଙ୍କ ରାଜନୈତିକ କ୍ୟାରିୟର୍ ଆରମ୍ଭ ହୋଇଥିଲା। ସେ ଏବେ ହେଉଛି ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଭାବିପାରୁଛନ୍ତି ବିକାଶ କେମିତି? ଏବେ ବି ଭାବିପାରିନଥିଲୁ ସାର୍, ଯେ ଆମେ ଗହଣରେ ଆମ ନିଜ ଲୋକ, ଆମ ଛୁଆ ଜଣକୁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ପାଇବୁ, ଆଉ ମୁଖ୍ୟମନ୍ତ୍ରୀ ଭାବରେ ପାଇ ପ୍ରାୟ ଆମ ବହୁତ ଖୁସି ଆମକୁ, ଆଉ ସେ ଆମକୁ ନିଜେ କଳ୍ପନା ବର୍ଣ୍ଣନା କରିପାରୁନୁ, ଏତେ ଆନନ୍ଦିତ ଆମେ ଯେ ସେ କଥା ଭାବରେ ଭାଷାରେ ପ୍ରକାଶ କରିହେବ ନାହିଁ। ଏବଂ ସେ ହେଉଛନ୍ତି ଆମ କେଉଁଝରର ଗର୍ବ, ଗାଁର ଗର୍ବ, ତା ସାଙ୍ଗକୁ ଆମର ଓଡ଼ିଶାର ଗର୍ବ। ନିହାତି ଭାବରେ ସମସ୍ତେ ଭାରି ଖୁସି ଅଛନ୍ତି, ସମସ୍ତଙ୍କର ଇଏ ଗୋଟିଏ ଇଏ ଯେ ସେ କିପରି ଭାବେ ସେ ଆଜି ହେଉଛି ହେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ବହୁତ ଖୁସି ଅଛନ୍ତି ତାଙ୍କ ହେଉଛି ଏଠିକାର ଗାଁ ଲୋକ, ତେବେ ସିଧାସଳଖ ମାନଙ୍କ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ ଆଜି ଆପଣଙ୍କ ଗାଁର ଲୋକ ଆଜି ମୁଖ୍ୟମନ୍ତ୍ରୀ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ମୋ ନାଁ ହେଉଛି ଶ୍ରୀ ଧ୍ରୁବଚରଣ ବାରିକ, ଘର ରାଇଗଳା। ଆଜ୍ଞା, ମୋହନ କହିଲେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ସାରଥି ହେଉଛନ୍ତି ଅର୍ଜୁନ।
आज जिते बड़ सारथी अर्जुन अच्छा मोहन बाबू पाखे मोहन बाबू के हारे ना कि हारी ना कि हारे ना मोहन बाबू सब बड़ लोक से उपर रही रही जहाँ आज आम मान्यवर प्रधानमंत्री बरण्य श्रीजुक्त नरेन्द्र मोदी कही ओडिशा रे डबल इंजिन हवा दरकार से डबल इंजिन एवं डबल इंजिन रे बल पायलट आज आम ओडिशा सरकार को जहाँ आम से गाँव रिला आज आमर छोट पिला जिते बड़ काम होपारे तेणुक आज आम ग्रामवासी समस्त आज खुशी से गदगद हो जाऊ आज खुशी से आम जो गंगावली परिष्कार अश्रु बाहरी आसा हूँ अच्छी श्रद्धार लुह तेणुक मोहन बाबू आज छोट पिला आज एत बड़ काम कर भगवान कृष्ण नारायण होती छोट से छोट समय बड़ काम करते मटी खाई से विश्व रूप देखते सी आज आम गाँव रिला आज से क्रिकेट खेल करी सी आज फुटबल खेल कीर्तन समाज पाला अनुष्ठान करी जिते बड़ हो पार्टी आज समस्ते एकाग्रता चित्तर आज आम शुभकामना करवा से निश्चित भाव में भल कम करेंगे देशर कम करेंगे राज्यर कम करेंगे तेणुक आज आम श्रेय देवा प्रथम आम प्रधानमंत्री यशस्वी प्रधानमंत्री श्री मान्यवर नरेन्द्र मोदीजी को आम राज्य सभापति मनमोहन सामल को तेणुक समस्ते मिलमिशिकी कम करवाकर आम सुख कामना करवा जय श्रीराम। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।